ଝରାଫୁଲ ମୃତ୍ୟୁ ତ ଏକ ସମ୍ବେଦନଶୀଳ ଘଟଣା, କିନ୍ତୁ ସେ ସମ୍ବେଦନଶୀଳ ଘଟଣାରେ ଆମେ ବର୍ତ୍ତମାନ ଆମେ ଜିଲ୍ଲାର ଅଗ୍ରଣୀ ଯୁବଛାତ୍ର ସଂଗଠନ ହିସାବରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚୁପ୍ ଅଛୁ। କାହିଁକିନା ଆମେ ଘଟଣାକୁ ରାଜନୀତିକରଣ କରାଯାଉ ବୋଲି ଆମେ ଚାହୁଁନଥିଲୁ, କିନ୍ତୁ ପୋଲିସ ପ୍ରଶାସନର ଏ ଯେଉଁ ତା'ର ଯେଉଁ ନିଦ୍ରା ଭାଙ୍ଗୁନି, ଆମକୁ ଲାଗୁଛି ବୋଧେ କୌଣସି ରାଜନୈତିକ ଦଳର କିମ୍ବା ବଡ଼ ବଡ଼ ପତିଆରା ଲୋକଙ୍କର ଯଦି ଝିଅଟି ଯଦି ଏମିତି ମରିଥାନ୍ତା ତାହେଲେ ବୋଧେ ପୋଲିସ ପ୍ରଶାସନ ବହୁତ ଶୀଘ୍ର ସଜାଗ ହୋଇଯାଇଥାନ୍ତା। କିନ୍ତୁ ଯେହେତୁ ଇଏ ଗୋଟେ ଗରିବ ଘରର ଛୁଆ, ଗରିବ ଶ୍ରେଣୀର ଛୁଆ, ତା ବାପା ବହୁତ କଷ୍ଟ କରି ପାଠ ପଢ଼େଇଥିଲେ ଭୁବନେଶ୍ୱର ରାଜଧାନୀ, ସେଥିପାଇଁ ଭୁବନେଶ୍ୱର ରମାଦେବୀ ବିଦ୍ୟାଳୟର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବି ଚୁପ୍। ଆମର ଏଠି ଯେଉଁ ସବୁ ବିଭିନ୍ନ ରାଜନୈତିକ ଦଳ ସବୁ ଯେତେ ସବୁ ଅଛନ୍ତି, ବିଜେପି ହଉ କଂଗ୍ରେସ ହଉ, ଏମାନେ ବି ଚୁପ୍। କାହିଁକି ନା ତାଙ୍କର କୌଣସି ଏଠି ସ୍ୱାର୍ଥ ସାଧନ ହେବାର ନାହିଁ, ଝରାଫୁଲ ତ ଝରିଯାଇଛି ଆଉ ତାକୁ ଆଉ ମିଳିବ ବୋଲି ଆହୁରି ବି ଆଶା ନାହିଁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ଆମେ ରାଜ୍ୟ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ, ଯଦି ରାଜ୍ୟ ସରକାର ଯଦି ଠିକ୍, ଯଦି ସିଏ ନାରୀ ସଶକ୍ତିକରଣ ତାଙ୍କର ଯଦି ଠିକ୍ ଭାବରେ ଚଲାଉଛନ୍ତି ତେବେ ଇଏ ଘଟଣା CBI ହାତକୁ ହସ୍ତାନ୍ତର କରନ୍ତୁ, କାହିଁକିନା ପୋଲିସ ପ୍ରଶାସନ ଉପରେ ଆମର ଆଉ କୌଣସି ଭରସା ନାହିଁ।